ଢେଙ୍କାନାଳ ଜିଲ୍ଲାର 20 ନମ୍ବର ଜୋନ୍ ତଥା ପର୍ଯ୍ୟଙ୍ଗ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡ଼ି ବାଜିମାତ କରିଛି, କିନ୍ତୁ ଗଡ଼ ବଞ୍ଚାଇ ପାରିନାହିଁ ବିଜେପି। କାହିଁକିନା ବିଜେଡ଼ିର ପ୍ରାର୍ଥିନୀ ମମତା ପାଣି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରଶାନ୍ତ କୁମାର ବିଶ୍ୱାଳଙ୍କୁ 6,308 ଖଣ୍ଡ ଭୋଟ୍ରେ ପରାସ୍ତ କରିଛନ୍ତି, ଯାହାକି ମୋଟ 8ଟି ପଞ୍ଚାୟତର 23,259 ଖଣ୍ଡ ଭୋଟ୍ ମଧ୍ୟରୁ ବିଜେଡ଼ିର ମମତା ପାଣି 14,509 ଖଣ୍ଡ, ବିଜେପିର ପ୍ରଶାନ୍ତ ବିଶ୍ୱାଳ 8,201 ଖଣ୍ଡ, କଂଗ୍ରେସର ହିମାଂଶୁ ଶେଖର ପଣ୍ଡା 119 ଖଣ୍ଡ ଏବଂ 430 ଖଣ୍ଡ ଭୋଟ୍ ନାକଚ ହୋଇଥିଲା। ସୂଚନାଯୋଗ୍ୟ ଯେ ଗତ ପଞ୍ଚାୟତ ସାଧାରଣ ନିର୍ବାଚନରେ ବିଜେପିର ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ରଞ୍ଜନ ପଣ୍ଡା 723 ଖଣ୍ଡ ଭୋଟ୍ରେ ମମତା ପାଣିଙ୍କୁ ପରାସ୍ତ କରିଥିଲେ, ମାତ୍ର ଚଳିତ ଜିଲ୍ଲା ପରିଷଦ ଉପନିର୍ବାଚନ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି। ଏପରିକି ବିପୁଳ ସଂଖ୍ୟାରେ ଭୋଟ୍ ପାଇ ମମତା ପାଣି ବିଜୟ ଲାଭ କରିଛନ୍ତି ଏବଂ ବିଜେପି ନିଜର ଗଡ଼କୁ ହରାଇଛି। ସେପଟେ ଦୀର୍ଘ ସମୟ ଧରି ଏହି ଜିଲ୍ଲା ପରିଷଦ ଆସନଟି ବିଜେପି ହାତରେ ରହିଆସୁଥିଲା। ଅନ୍ୟପଟେ ଗତ ନିର୍ବାଚନରେ କଂଗ୍ରେସ 694 ଖଣ୍ଡ ଭୋଟ୍ ପାଇଥିବା ବେଳେ ଚଳିତ ଉପନିର୍ବାଚନରେ କିନ୍ତୁ ଦଳ ସତ୍ତା ହରାଇଛି, ଯାହାକି କଂଗ୍ରେସ ମାତ୍ର 119 ଖଣ୍ଡ ଭୋଟ୍ ପାଇଛି। ତେବେ ବିଜେଡ଼ିର ମମତା ପାଣି ବିଜୟୀ ହେବା ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ପର୍ଯ୍ୟଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।